ए सृष्टि रे जे कौन सी शक्ति अछि ता पूरा पूरी नष्ट हो जाए नहीं। एनर्जी नाइदर बी क्रिएटेड एंड नॉट डिस्ट्रॉयड। ताको विज्ञान रो 5 एलिमेंट्स ऑफ मैटर सहित तुलना करा जाय था। डीएनए रो ट्रांसफर, डीएनए आरएनए रो ट्रांसक्रिप्शन, ट्रांसलेशन, हेरिडिटी एई भली थिला किछि रहस्य जाकी हमें यदा यदा हि धर्मस्य जब जब धर्म की हानि होती है ग्लानिर्भवति भारत तब तब मैं आता हूँ। अभ्युत्थानम धर्मस्य जब जब अधर्म बढ़ता है तदात्मानं सृजामि तब तब मैं आता हूँ। परित्राणाय साधूनां सज्जन लोगों की रक्षा के लिए मैं आता हूँ। विनाशाय च दुष्कृतां दुष्टों का विनाश करने के लिए मैं आता हूँ। धर्म संस्थापनार्थाय धर्म की स्थापना के लिए मैं आता हूँ संभवामि युगे युगे। और युग में जन्म लेता हूँ। भगवत गीता भगवत गीता ହେଉଛି 700 ଶ୍ଳୋକର ଗୋଟିଏ ପବିତ୍ର ଗ୍ରନ୍ଥ ଯାହା ମହାଭାରତର ଭୀଷ୍ମ ପର୍ବ 25ରୁ 42 ଅଧ୍ୟାୟ ମଧ୍ୟରେ ରହିଛି। ଏହା ଏକ ସମ୍ଭାଷଣ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ହୋଇଥିଲା। ଏହି ଗ୍ରନ୍ଥରେ ଲୁଚାଇଛି ଆଜିର ମାନବୀୟ କାର୍ଯ୍ୟକଳାପ, ମନୋବିଜ୍ଞାନ, ଆମର ପ୍ରକୃତି, ଆମର ଜୀବନ୍ତ ଶରୀର ଇତ୍ୟାଦି ଗୁଡ଼ିକର ମଧ୍ୟ ବିଭିନ୍ନ ପ୍ରକାର ରହସ୍ୟ। ତ ସେଇ ରହସ୍ୟ ଗୁଡ଼ିକ କ'ଣ ଯାହାକି ଗୀତାରେ ପୂର୍ବରୁ ଲେଖାଯାଇଥିଲା ତାହା ଆମେ ଏଇ ଭିଡ଼ିଓରେ ଜାଣିବା। ଏହା ଆଗରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତେବେ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଗୀତାରେ କୃଷ୍ଣ କହିଛନ୍ତି ନାସ୍ତି କିଞ୍ଚିତ୍ ବିନାଶଂ। ଏହାର ଅର୍ଥ ହେଉଛି ଏ ସୃଷ୍ଟିରେ ଯେକୌଣସି ଶକ୍ତି ଅଛି ତାହା ପୂରାପୂରି ନଷ୍ଟ ହୋଇଯାଏ ନାହିଁ, ତାହା କେବଳ ପରିବର୍ତ୍ତନ ହୋଇଥାଏ। ସେହିପରି ଆଧୁନିକ ବିଜ୍ଞାନର ଲ ଅଫ୍ କନଜର୍ଭେସନ୍ ଏନର୍ଜି ମଧ୍ୟ ଏହା ସବୁ ଖାପ ଖାଇଥାଏ। ଲ ଅଫ୍ କନଜର୍ଭେସନ୍ ଏହା କହିଥାଏ କି ଏନର୍ଜି ନାଇଦର ବି କ୍ରିଏଟେଡ୍ ଆଣ୍ଡ ନଟ୍ ଡିଷ୍ଟ୍ରଏଡ୍। ଏହାର ଅର୍ଥ ହେଉଛି ଶକ୍ତିର ନାଶ ହୁଏ ନାହିଁ କିମ୍ବା ଶକ୍ତିକୁ କେହି ତିଆରି କରିପାରନ୍ତି ନାହିଁ, ଏହା କେବଳ ଆକାର ବଦଳାଇଥାଏ। ସେହିପରି ମାଟି, ଜଳ, ବାୟୁ, ଅଗ୍ନି, ଆକାଶ ଗୀତାରେ ଯାହାକୁ ପଞ୍ଚଭୂତ କୁହାଯାଇଛି ଏହାକୁ ବିଜ୍ଞାନର 5 ଏଲିମେଣ୍ଟସ୍ ଅଫ୍ ମ୍ୟାଟର ସହିତ ତୁଳନା କରାଯାଇଥାଏ। ସାଇକୋଲୋଜି ଅଫ୍ ମାଇଣ୍ଡ ଆଣ୍ଡ ସାଇନ୍ସ ଗୀତା କେବଳ ପଦାର୍ଥ ବିଜ୍ଞାନ ନୁହେଁ, ମନୋବିଜ୍ଞାନରେ ମଧ୍ୟ ସହାୟକ ହୁଏ ବୋଲି କୃଷ୍ଣ କହିଛନ୍ତି। ଆଜିର ସାଇକୋଲୋଜିକୁ ଷ୍ଟ୍ରେସ୍, ଏନ୍ଜାଇଟି କମାଇବାର ସର୍ବୋତ୍ତମ ପଥ ହେଉଛି ମେଡିଟେସନ୍, କନସେନ୍ଟ୍ରେସନ୍ ଆଣ୍ଡ ପଜିଟିଭ୍ ଥିଙ୍କିଂ। ଗୀତାରେ କୁହାଯାଇଛି କର୍ମ କର, ଫଳର ଆସକ୍ତି ରଖନି। ଆଜିର ସାଇକୋଥେରାପିରେ ମଧ୍ୟ ଡିଆଟାଚମେଣ୍ଟ ଥିଓରି ସହ ଏଟା ଖାପ ଖାଇଥାଏ। ସାଇନ୍ସ ଅଫ୍ ଲାଇଫ୍ ଆଣ୍ଡ ଜେନେଟିକ୍ସ ଗୀତା କୁହେ ଯଥା ବସ୍ତ୍ରାଣୀ ଜନ୍ନାନି। ଏହାର ଅର୍ଥ ହେଉଛି ଯେପରି ପୁରୁଣା ବସ୍ତ୍ରକୁ ଛାଡ଼ି ନୂତନ ବସ୍ତ୍ର ପିନ୍ଧିଥାଏ ସେହିପରି ଆମ ଆତ୍ମା ମଧ୍ୟ ପୁରୁଣା ଦେହକୁ ଛାଡ଼ି ନୂତନ ଦେହରେ ପ୍ରବେଶ କରେ। ଏହାକୁ ଆଜିର ଜେନେଟିକ୍ସ ଓ ରିବର୍ଥ ଥିଓରି ସହିତ ଯୋଡ଼ିଦେଲେ ବୈଜ୍ଞାନିକମାନେ ଷ୍ଟଡି କରୁଛନ୍ତି। ଡିଏନଏର ଟ୍ରାନ୍ସଫର, ଡିଏନଏ ଆରଏନଏର ଟ୍ରାନ୍ସକ୍ରିପ୍ସନ୍, ଟ୍ରାନ୍ସଲେସନ୍, ହେରିଡିଟି, ଜେନେଟିକ୍ସ ଏଥିରେ ଥିବା ଲାଇଫ୍ର କଣ୍ଟିନ୍ୟୁଟି ଏବଂ ଯେଉଁ ଚେଞ୍ଜେସ୍ ପ୍ରକାର ହେଉଛି ତାହା ଗୀତାର ଏବଂ ବିଜ୍ଞାନର ରହସ୍ୟ ମଧ୍ୟରେ ଖାପ ଖାଇଥାଏ। କସ୍ମୋଲୋଜି ଆଣ୍ଡ ୟୁନିଭର୍ସ ଏକ୍ସପାନ୍ସନ୍ ଗୀତାର 11ତମ ଅଧ୍ୟାୟରେ ବିଶ୍ୱରୂପ ଦର୍ଶନ ବାବଦରେ ଲେଖାଯାଇଛି। ସମଗ୍ର ବ୍ରହ୍ମାଣ୍ଡକୁ ଏକ ଶକ୍ତିର ପ୍ରକାଶ ଭାବରେ ବର୍ଣ୍ଣନା କରାଯାଇଛି। ସେହିପରି ଆଜିର କସ୍ମୋଲୋଜି କୁହେ ବ୍ରହ୍ମାଣ୍ଡ ବିଗ୍ ବ୍ୟାଙ୍ଗ ଥିଓରିର ଆରମ୍ଭ ହୋଇ ଏକ୍ସପାଣ୍ଡ ହେଇ ଯାଉଛି, ଯାହାକି ଏକ୍ସପାଣ୍ଡିଂ ଅଫ୍ ୟୁନିଭର୍ସ ରୂପେ ଚାଲିଛି। ଗୀତାର ଅନନ୍ତ ବ୍ରହ୍ମାଣ୍ଡର ଧାରଣା ସାଇନ୍ସର ମଲ୍ଟିଭର୍ସ ଥିଓରି ସହିତ ହୁଏତ କିଛି ସାମଞ୍ଜସ୍ୟ ରଖିପାରେ। ତ ଏଇଭଳି ଥିଲା କିଛି ରହସ୍ୟ ଯାହାକି ଆମେ ବହୁତ ଆଗରୁ ଯେଉଁମାନେ ଗୀତା ଲେଖିଛନ୍ତି ଗୀତାରେ ଆମେ ପଢ଼ିକି ଆସିଛୁ। ସେହିପରି ଆମର ଗୀତା, ଆମର ସନାତନ ଧର୍ମ ବହୁତ ବର୍ଷ ପୂର୍ବରୁ ଲେଖାଯାଇଥିଲା। ସେଥିମଧ୍ୟରେ ଯେଉଁ ଜ୍ଞାନୀ ଗୁଣୀମାନେ ତାହା ଲେଖିଛନ୍ତି ତାହା ବର୍ତ୍ତମାନ ଆଧୁନିକ ବୈଜ୍ଞାନିକମାନେ ତାହା ପ୍ରମାଣ କରି ଦେଖାଉଛନ୍ତି। ତ ସେତେବେଳକାର ଯୁଗ ଏବଂ ଆଧୁନିକ ଯୁଗ ମଧ୍ୟରେ ଯେଉଁ ସାମଞ୍ଜସ୍ୟ ରହିଛି ଏବଂ ଯେଉଁ ରହସ୍ୟ ରହିଛି ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିଲୁ। ଧନ୍ୟବାଦ।